ବିନା ନୋଟିସ୍ରେ ଛଟେଇକୁ ନେଇ ଶ୍ରମିକଙ୍କ କାରଖାନା ଘେରଉ। ଫେରୋକ୍ରମ କମ୍ପାନୀରେ ଦଶହରା ବୋନସ ଦେବା ବଦଳରେ ଛଟେଇ, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ରୋଡ୍ରେ ଥିବା ଏକ ଫେରୋକ୍ରମ କମ୍ପାନୀରେ। ଗୋଟେ ଇଲିଗାଲ ହିସାବରେ କମ୍ପାନୀଟି ବନ୍ଦ କରିଛି, କୌଣସି ନୋଟିସ୍ ନାହିଁ। ଆମର ୟୁନିଅନ୍ ଅଛି, ବିଜୁ ପଟ୍ଟନାୟକ ଠିକା ସମିତିଙ୍କ ଗୋଟେ ୟୁନିଅନ୍ ରେଜିଷ୍ଟ୍ରେଡ଼ ନମ୍ବର ନା 883 ନମ୍ବରରେ ଆମର ୟୁନିଅନ୍ ରହିଛି। ୟୁନିଅନ୍କୁ କୌଣସି ନୋଟିଫିକେସନ୍ ନକରି ମନମୁଖୀ ତାର ହଠାତ୍ କାଲି ଆମକୁ ଗେଟ୍ ପାସ୍ ବନ୍ଦ କଲା। ଦୁଇଟା ବେଳେ ଗେଟ୍ ପାସ୍ ବନ୍ଦ କଲା ପରେ ଆମେ ଯେତେବେଳେ ବସିଲୁ ଗେଟ୍ ପାସ୍ କାହିଁ ବନ୍ଦ କଲେ, ତାପରେ କିଛି ସମୟ ପରେ ପର୍ସନାଲ୍ ମ୍ୟାନେଜର୍ ସାଙ୍ଗରେ ଡିସ୍କସନ୍ କଲା ପରେ ଆମକୁ ଗେଟ୍ ପାସ୍ ଫେର୍ ଦିଆ କରେଇଲେ। ଦିଆ କଲା ପରେ ଆଜି ସକାଳୁ ଆସିଲା ପରେ ଆମେ ଆସି ଗେଟ୍ ବନ୍ଦ ଆଉ ନାହିଁ, ତୁମକୁ ଆଲାଉ ନାହିଁ ଆଉ ହଠାତ୍ ଆଉ। ସରକାରଙ୍କ ଅଧୀନସ୍ଥ ଆଇଡିସି ଅଧୀନରେ ଥିବା ଏସିଆ ମହାଦେଶର ପ୍ରଥମ ଫେରୋକ୍ରମ କାରଖାନାର କର୍ତ୍ତୃପକ୍ଷ ଗତ ରାତିରେ ବିନା ନୋଟିସ୍ରେ ଶତାଧିକ ଯୋଗାଣ ଶ୍ରମିକଙ୍କୁ ଛଟେଇ କରିଦେଇଛନ୍ତି। ବେଆଇନ ଛଟେଇ ପ୍ରତିବାଦରେ ଆଜି ଶ୍ରମିକମାନେ କାରଖାନାର ମୁଖ୍ୟ ଫାଟକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଧବା ଲୋକ, ମୋ ସ୍ୱାମୀ ଏଇଠି ମରିଗଲା, କିଛି ମୋର ଟଙ୍କା ପଇସା ମିଳିଲାନି, 55 କିଲୋ ମେଣ୍ଟାଲ ବୋହିଲା, ଏଇଠି ପ୍ଲାଣ୍ଟ ଭିତରେ ଜୀବନ ଚାଲିଗଲା। ଆସିଲେ ମୋତେ କହିଲେ ନା ଭିତରକୁ ପୁରେଇଲେନି, ମୋତେ କ'ଣ ଏଇ ଶାସ୍ତି ଚାହୁଁଛନ୍ତି? ମୋତେ ତ ଚାକିରି ଦିଆ ହେଲାନି, ପ୍ଲାଣ୍ଟ ଭିତରେ ମୋ ସ୍ୱାମୀ ମାରିଗଲା, ଚାକିରି ଦିଆ ହେଲାନି। ଯଦି ମୋତେ ସପ୍ଲାଇରେ ରହିଥିନି, ଆଉ 30 ବର୍ଷ ହେଲାଣି ରହିଥିନି, ଆଉ 5 ବର୍ଷ ଥିଲା, ହଠାତ୍ ବନ୍ଦ କରିଦେଲେ ମୁଁ କ'ଣ କରିମି? ପାର୍ବଣ ଋତୁ ଆରମ୍ଭରେ ପୂଜା ବୋନସ ଦେବାକୁ ଥିବା ବେଳେ ଏହି ଛଟେଇ ଯୋଗୁଁ ଶତାଧିକ ଶ୍ରମିକଙ୍କ ଆଶା ପାଣି ଫୋଟକା ପରି ମିଳେଇ ଯାଇଛି। କୌଣସି ନୋଟିସ୍ ଦିଆନଯାଇ ଗତ ରାତିରେ ଏହି କାରଖାନା କର୍ତ୍ତୃପକ୍ଷ ଅଫିସ ନୋଟିସ୍ ମାଧ୍ୟମରେ ଛଟେଇ କରିଥିଲେ। ସକାଳୁ କାମ କରିବାକୁ ସମ୍ପୃକ୍ତ କାରଖାନା ଶ୍ରମିକମାନେ ପହଞ୍ଚିବା ବେଳକୁ ନିକଟରେ କାରଖାନାର ମୁଖ୍ୟ ଫାଟକ ସମ୍ମୁଖରେ ପୋଲିସ ଛାଉଣି ହୋଇଥିବା ଦେଖିବାକୁ ପାଇଥିଲେ। ନିଜର ଗେଟ୍ ପାସ୍ ଓ ପରିଚୟ ପତ୍ର ରଦ୍ଦ କରାଯାଇଥିବା ସେମାନେ ଜାଣିବାକୁ ପାଇଥିଲେ। ଏହାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। 7 ଟଙ୍କା ମଜୁରୀ ବେଳେ ବିଜୁ ବାବୁଙ୍କ ଆସିଥିଲେ ମୁଖ୍ୟମନ୍ତ୍ରୀ ହେଇକି, ସେ 25 ଟଙ୍କା ମଜୁରୀ କରିଥିଲେ। ସେଇ ପିରିୟଡ଼ରୁ 7 ଟଙ୍କା 5 ଟଙ୍କା ଟିକେ ବଢି ବଢି ଆଜି 430 ଟଙ୍କାରେ ଆମେ ମଜୁରୀ ପାଉଛୁ। ତେଣୁକରି ତା ଭିତରେ ଆମକୁ ହଠାତ୍ ବନ୍ଦ କାରଣଟା କ'ଣ ଆମେ କିଛି ବୁଝିପାରୁନୁ। ଆମର ସଭାପତି ଥାଇକି ୟୁନିଅନ୍ ଥାଇକି ଆମକୁ କାହାରିକି କିଛି ଜଣାଉନାହାନ୍ତି। ଆମେ ଚାହୁଁଛୁ ଆମ ନିଜ ପାପ୍ୟ ଦିଅନ୍ତୁ, ଆମ ଛୁଆ ପିଲା କେମିତି ସୁରକ୍ଷିତ ରହିବେ, କେମିତି ଆମେ ଖଣ୍ଡେ ଖାଇବୁ ପିନ୍ଧିବୁ। ଆମେ ଯେହେତୁ 30 ବର୍ଷ ଏଠି କାମ କଲୁଣୁ, ଏହି ଘଟଣାରେ କାରଖାନାର କର୍ତ୍ତୃପକ୍ଷ କିମ୍ବା ପ୍ରଶାସନ କାହାରି ପ୍ରତିକ୍ରିୟା ମିଳିପାରି ନାହିଁ। ଶ୍ରମିକ ଆନ୍ଦୋଳନ ଜାରି ରହିଛି।